ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ମନୁଷ୍ୟ ପତନର ପରିଣାମ କ'ଣ ବା ଆଦମ ହେବା ପାପ କଲା ପରେ ଏହି ଜଗତର ପରିସ୍ଥିତି କ'ଣ ହେଲା, ଆଉ ମନୁଷ୍ୟ କି କି ଅଭିଶାପ ପାଇଲା, ସେ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଆଜି ଆମମାନେ ଛଅଟି ବିଷୟ ବା ଛଅଟି ପଏଣ୍ଟ ଉପରେ ଧ୍ୟାନ କରିବା। ପାପ ଜଗତରେ ପ୍ରବେଶ କଲା, ମନୁଷ୍ୟର ପତନର ଫଳ, ସଦାପ୍ରଭୁଙ୍କ ଦଣ୍ଡାଜ୍ଞା, ନାରୀ ନିମନ୍ତେ ସ୍ୱତନ୍ତ୍ର ଦଣ୍ଡ, ସର୍ପ ନିମନ୍ତେ ସ୍ୱତନ୍ତ୍ର ଦଣ୍ଡ, ମନୁଷ୍ୟ ଏଦନ ଉଦ୍ୟାନରୁ ବିତାଡ଼ିତ ହେଲେ। ପ୍ରିୟ ବନ୍ଧୁଗଣ, ଏହି ଛଅଟି ବିଷୟରେ ଏବେ ଆମମାନେ ଅଧ୍ୟୟନ କରିବା। ଆସନ୍ତୁ ଆମମାନେ ଏହି ଗୋଟିଏ ଗୋଟିଏ ବିଷୟକୁ ଶିଖିବା। ପାପ ଜଗତରେ ପ୍ରବେଶ କଲା। ରୋମିଓ ଅଧ୍ୟାୟ 5:12 ପଦ, ଅତେବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ପ୍ରିୟ ବନ୍ଧୁଗଣ, ମନୁଷ୍ୟର ପତନ ପରେ ଏପରି ପରିସ୍ଥିତି ଜଗତରେ ହେଲା। ପାପ ଜଗତରେ ପ୍ରବେଶ କଲା, ମୃତ୍ୟୁ ଜଗତରେ ପ୍ରବେଶ କଲା, ମୃତ୍ୟୁ ସମସ୍ତଙ୍କ ପାଇଁ ଘଟିଲା, ସମସ୍ତେ ପାପ ହେଲେ। ପ୍ରିୟ ବନ୍ଧୁଗଣ, ଆଦମ ବା ପାପ କଲା ପରେ ଏହି ପରିସ୍ଥିତି ମନୁଷ୍ୟ ଜାତି ନିମନ୍ତେ ଘଟିଲା। ଆସନ୍ତୁ ଏବେ ଆମେ ନେକ୍ସଟ ପଏଣ୍ଟ ଦେଖିବା, ମନୁଷ୍ୟ ପତନର ଫଳ। ମନୁଷ୍ୟର ଚକ୍ଷୁ ଉନ୍ମୁକ୍ତ ହେଲା, ଆଦିପୁସ୍ତକ ଅଧ୍ୟାୟ 3:7 ପଦ। ମନୁଷ୍ୟର ଉଲ୍ଲଙ୍ଗତାର ବୋଧ ପାଇଲା, ଆଦିପୁସ୍ତକ 3:7 ପଦ। ଆଦିପୁସ୍ତକ 3:7 ପଦରେ ଏପରି ଲେଖାହେଇଛି, ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ସେମାନେ ନିଜ ଉଲ୍ଲଙ୍ଗତାର ବୋଧ ପାଇ ଡିମ୍ପିରି ବୃକ୍ଷର ପତ୍ର ସିଂ ଘାଗରା ବନାଇଲେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ଅଭିଶାପ ମନୁଷ୍ୟ ଉପରେ ଆସିଲା ଏବଂ ମନୁଷ୍ୟ ପାପୀ ହେଲେ। ଭୟ ଜଗତରେ ପ୍ରବେଶ କଲା। ଆଦିପୁସ୍ତକ ଅଧ୍ୟାୟ 3:10 ପଦ, ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ବ ରବ ଶୁଣି ଆପଣା ଉଲ୍ଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ପ୍ରିୟ ବନ୍ଧୁଗଣ, ଆଦମ ପରମେଶ୍ୱରଙ୍କୁ ଉତ୍ତର ଦେଉଛନ୍ତି, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ବ ରବ ଶୁଣି ଆପଣା ଉଲ୍ଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ମନୁଷ୍ୟ ପାପ କଲା ପରେ, ଆଦମ ବା ପାପ କଲା ପରେ ଭୟ ଜଗତରେ ପ୍ରବେଶ କଲା। ଏହି ଭୟ ଆଦମ ଓ ହବାଙ୍କ ଜୀବନରେ ପ୍ରବେଶ କଲା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେ ନେକ୍ସଟ ପଏଣ୍ଟ ଦେଖିବା, ସଦାପ୍ରଭୁଙ୍କ ଦଣ୍ଡାଜ୍ଞା। ପ୍ରିୟ ବନ୍ଧୁଗଣ, ଆଦମ ବା ପାପ କଲା ପରେ ପରମେଶ୍ୱର ସେମାନଙ୍କୁ ଦଣ୍ଡାଜ୍ଞା ଦେଲେ। ପରମେଶ୍ୱର ଏହି ଜଗତକୁ ଅଭିଶାପ କଲେ। ମନୁଷ୍ୟ ଜୀବନରେ କ୍ଲେଶ, ଆଦିପୁସ୍ତକ ଅଧ୍ୟାୟ 3:17 ପଦ। ପ୍ରିୟ ବନ୍ଧୁଗଣ, ଆଦମ ବା ପାପ କଲା ପରେ କ୍ଲେଶ ମନୁଷ୍ୟ ଜୀବନରେ ଆସିଲା। ଭୂମି ଶାପଗ୍ରସ୍ତ ହେଲା, ଆଦିପୁସ୍ତକ ଅଧ୍ୟାୟ 3:17 ପଦ। ଆଦିପୁସ୍ତକ ଅଧ୍ୟାୟ 3:17 ପଦରେ ଏପରି ଲେଖାହେଇଛି, ଆଉ ସେ ଆଦମଙ୍କୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମ୍ଭକୁ ଆଜ୍ଞା ଦେଇ କହିଥିଲୁ ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ, ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା, ତୁମ୍ଭେ ଯାପଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ। ପ୍ରିୟ ବନ୍ଧୁଗଣ, ଆଦମ ହେବା ପାପ କରିବା ପରେ ସେମାନଙ୍କ ଜୀବନରେ କ୍ଲେଶ ଏବଂ ଭୂମି ଶାପଗ୍ରସ୍ତ ହେଲା। ଭୂମିରେ କଣ୍ଟା ଓ
ଗକରା ଗଛ ଜାତ ହେଲା। ଆଦି ପୁସ୍ତକ ଅଧ୍ୟାୟ 3:18। ମନୁଷ୍ୟ ମୁଖରେ ଝାଳ। ମନୁଷ୍ୟ ଧୂଳିରେ ପୁନର୍ବାର ମିଶିଯିବ। ପ୍ରିୟ ବନ୍ଧୁଗଣ, ଏହି ଅଭିଶାପ ପରମେଶ୍ୱର ମନୁଷ୍ୟକୁ ଦେଲେ, ଆଉ ମନୁଷ୍ୟର ଜୀବନର ପରିସ୍ଥିତି ଏପରି ହେଲା। ଆଦି ପୁସ୍ତକ ଅଧ୍ୟାୟ 3:19 ଲେଖା ହେଇଛି, ତୁମେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ପ୍ରିୟ ବନ୍ଧୁଗଣ, ଆଦମର ପାପର ପରିସ୍ଥିତି ଏପରି ହେଲା। ମନୁଷ୍ୟର ପତନର ପରିଣାମ ଏପରି ହେଲା। ମନୁଷ୍ୟ ଜୀବନରେ ଦୁଃଖ, କଷ୍ଟ, ଅଭିଶାପ ଆସିଲା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟକୁ ଦେଖିବା। ନାରୀ ନିମନ୍ତେ ସ୍ୱତନ୍ତ୍ର ଦଣ୍ଡ। ପ୍ରିୟ ବନ୍ଧୁଗଣ, ଯେତେବେଳେ ହବାକୁ ସୈତାନ ଭୁଲେଇଲା ଏବଂ ନାରୀ ସେଇ ମନାଫଳକୁ ଖାଇଲେ, ସେଥିପାଇଁ ପରମେଶ୍ୱର ଯେ ନାରୀ ନିମନ୍ତେ ସ୍ୱତନ୍ତ୍ର ଦଣ୍ଡ ଦେଲେ। ନାରୀର ଗର୍ଭବେଦନା ଅତିଶୟ ବଢ଼ିଲା। ନାରୀ ବ୍ୟଥାରେ ସନ୍ତାନ ପ୍ରସବ କରିବ। ସ୍ୱାମୀ ନାରୀ ଉପରେ କର୍ତ୍ତୃତ୍ୱ କରିବ। ଆଦି ପୁସ୍ତକ ଅଧ୍ୟାୟ 3:16। ତହୁଁ ସେ ନାରୀଙ୍କୁ କହିଲେ, ତହୁଁ ଅର୍ଥାତ୍ ପରମେଶ୍ୱର ନାରୀଙ୍କୁ କହିଲେ, ଆମ୍ଭେ ତୁମର ଗର୍ଭବେଦନା ଅତିଶୟ ବଢ଼ାଇବା, ତୁମ୍ଭେ ବ୍ୟାଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମ ବାସନା ରହିବ, ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ। ପ୍ରିୟ ବନ୍ଧୁଗଣ, ଆଦମ ବା ପାପ କରିବା ପରେ ପରମେଶ୍ୱର ନାରୀଙ୍କୁ ସ୍ୱତନ୍ତ୍ର ଦଣ୍ଡ ଦେଇଥିଲେ। ସର୍ପ ନିମନ୍ତେ ସ୍ୱତନ୍ତ୍ର ଦଣ୍ଡ। ଆଦି ପୁସ୍ତକ ଅଧ୍ୟାୟ 3:14-15। ତହୁ ସଦାପ୍ରଭୁ ପରମେଶ୍ୱର ସର୍ପ କହିଲେ, ଏହି କାର୍ଯ୍ୟ କରିବା ହେତୁ ତୁମେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜୀବନ ଧୂଳି ଖାଇବ। ଆଉ ଆମ୍ଭେ ତୁମ୍ଭର ଓ ନାରୀ ମଧ୍ୟରେ, ପୁଣି ତୁମ ବଂଶ ଓ ତାଙ୍କ ବଂଶ ମଧ୍ୟରେ ଶତ୍ରୁତା ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାଙ୍କ ଗୁଇଟିକୁ ଆଘାତ କରିବ। ସର୍ପ ଶାପଗ୍ରସ୍ତ ହେଲା। ସର୍ପ ପେଟ ଦେଇ ଗମନ କଲା। ସର୍ପ ଯାବଜୀବନ ଧୂଳି ଖାଇବ। ଆଉ ସର୍ପ ମସ୍ତକରେ ଆଘାତ। ପ୍ରିୟ ବନ୍ଧୁଗଣ, ଏହି ସର୍ପ ଖଳ ଅଟେ। ଏହି ସର୍ପ ଆଦମ ବାଙ୍କୁ ଭ୍ରାନ୍ତ କଲା, ଆଉ ସେମାନଙ୍କୁ ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ଫୁସିଲେଇଲା। ସେଥିପାଇଁ ପରମେଶ୍ୱର ଏହି ସର୍ପକୁ ସ୍ୱତନ୍ତ୍ର ଦଣ୍ଡ ଦେଲେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ଆଦମ ଓ ହବା ଏଦନ ଉଦ୍ୟାନରୁ ବିତାଡ଼ିତ ହେଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ପରମେଶ୍ୱର ଆଦମ ହବାକୁ ସୃଷ୍ଟି କଲେ, ପରମେଶ୍ୱର ସେମାନଙ୍କୁ ଏଦନ ଉଦ୍ୟାନରେ ରଖିଥିଲେ, କାରଣ ସେମାନେ ପବିତ୍ର ଥିଲେ ଆଉ ସେମାନଙ୍କ ଜୀବନରେ କୌଣସି ପାପ ନଥିଲା। କିନ୍ତୁ ଯେତେବେଳେ ସେମାନେ ପାପ କଲେ, ପରମେଶ୍ୱର ସେମାନଙ୍କୁ ଏଦନ ଉଦ୍ୟାନରୁ ବିତାଡ଼ିତ କଲେ। ଆଦି ପୁସ୍ତକ ଅଧ୍ୟାୟ 3:23-24। ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ, ଓ ସେ ଯେଉଁ ମୃତ୍ତିକାରୁ ନିତ ହୋଇଥିଲେ ତହିଁରେ କୃଷିକର୍ମ କରିବାକୁ ତାକୁ ନିଯୁକ୍ତ କଲେ। ପ୍ରିୟ ବନ୍ଧୁଗଣ, ପାପ କରିବା ପୂର୍ବରୁ ପରମେଶ୍ୱର ଏଦନ ଉଦ୍ୟାନରେ ସେମାନଙ୍କୁ ରଖିଥିଲେ, ଆଉ ଆଦମ ହବାକୁ କୌଣସି କୃଷିକର୍ମ କରିବାକୁ ପଡ଼ୁନଥିଲା। କିନ୍ତୁ ଏବେ ସେମାନେ କୃଷିକର୍ମ କରିକି ତାଙ୍କର ଜୀବନଯାପନକୁ କରିବେ। ଏହି ରୂପେ ସେ ଆଦମକୁ ତୋଡ଼ିଦେଲେ, ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୂପଗଣ ଓ ଚତୁର୍ଥ ଦିଗରେ ଘୂର୍ଣ୍ଣିୟମାନ
ତେଜମୟ ଖଡ଼ଗ ସ୍ଥାପନ କଲେ। ପ୍ରିୟ ବନ୍ଧୁଗଣ, ଏପରି ପରମେଶ୍ୱର ମନୁଷ୍ୟ ପାପ କଲା ପରେ ମନୁଷ୍ୟମାନଙ୍କ ଜୀବନରେ ଅଭିଶାପ ଦେଲେ, ଆଉ ଜଗତ ଅଭିଶିପ୍ତ ହେଲା, ଆଉ ଜଗତରେ ପାପ ପ୍ରବେଶ କଲା। ମନୁଷ୍ୟ ଜୀବନରେ ଦୁଃଖ, କଷ୍ଟ, କ୍ଲେଶ ଏହିସବୁ ବିଷୟ ଆସିଲା, ଆଉ ମନୁଷ୍ୟ ଜୀବନରେ ମୃତ୍ୟୁ ଆସିଲା। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ଅଧ୍ୟୟନ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଶିଖାଇବା ପାଇଁ ଚାହାନ୍ତି, ତାହେଲେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କୁହନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।